Welcome to ଏକେ ପାଠଶାଳା। ପିଲାମାନେ, ଏହି ଭିଡ଼ିଓରେ ତୁମ ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଗଳ୍ପ ରହିଛି କାଠ, ତାର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତେବେ କାଠ ଯେଉଁ ଗଳ୍ପ ରହିଛି ଦଶମ ଶ୍ରେଣୀ ସାହିତ୍ୟ ବହିର, ତାର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଯେଉଁମାନେ ଦଶମ ଶ୍ରେଣୀର ପିଲା ଭିଡ଼ିଓଟି ଦେଖୁଛ, ଶେଷ ଯାଏ ଦେଖ, ସାଙ୍ଗମାନଙ୍କୁ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତ ଚାଲ ଦେଖିବା କ'ଣ ପ୍ରଶ୍ନ ତୁମର ଅଛି। ତ ପିଲାମାନେ, ପ୍ରଶ୍ନାବଳୀର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ସବୁ ରହିଛି 1 ନମ୍ବରଠୁ ଆରମ୍ଭ କରି ତୁମର 25 ନମ୍ବର ପର୍ଯ୍ୟନ୍ତ। ଦେଖ ତ, 25 ଗୋଟି ପ୍ରଶ୍ନ ରହିଛି, ଆମେ ସମସ୍ତ ପ୍ରଶ୍ନ ଆଲୋଚନା କରିବା ଗୋଟି ଗୋଟିକି। ଚାଲ 1 ନମ୍ବରଠୁ ଦେଖିବା କ'ଣ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ଅଛି, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ? ଏଇଠୁ ଆମେ ପୁରା 25 ନମ୍ବର ଯାଏଁ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ତୁମର ପ୍ରଥମ ପ୍ରଶ୍ନ ଥିଲା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ? ଉତ୍ତର ଲେଖିବ, ଚିରା କାଠ କିଣିବା ଅପେକ୍ଷା ଗଡ଼ ବା ମୁଣ୍ଡା କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ। ତାପରେ 2 ନମ୍ବର ପ୍ରଶ୍ନ ତୁମର ଅଛି, କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ଉତ୍ତର ଲେଖିବ, ଭାରତ କାଠ ଗୋଦାମରୁ କାଠ ଅଣାଯାଇଥିଲା। ତାପରେ 3 ନମ୍ବର, କିଣାଯାଇଥିବା କାଠର ନାମ କ'ଣ? ଉତ୍ତର ଲେଖିବ, କିଣାଯାଇଥିବା କାଠର ନାମ ଧ କାଠ। 4 ନମ୍ବର ପ୍ରଶ୍ନ ତୁମର ଅଛି, ଲେଖକ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଉତ୍ତର ଲେଖିବ, ଲେଖକ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। ତାପରେ 5 ନମ୍ବର କହିଛି, ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଲା? ଉତ୍ତର ପିଲା ଲେଖିବ, ଲେଖକଙ୍କ ପୋଷା କୁକୁର ମୋତି ହଠାତ୍ ଭୋ ଭୋ ହୋଇ ଭୁକି ଉଠିଲା। 6 ନମ୍ବର ପ୍ରଶ୍ନ ପିଲା ତୁମ ବହିରେ ଅଛି, ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? ଉତ୍ତର ଲେଖିବ, ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ 2 ଟଙ୍କା ଦିଆଯାଏ। ତ ପିଲାମାନେ, ଆମେ ଆଲୋଚନା କରୁଛ ତୁମର ଦଶମ ଶ୍ରେଣୀ ସାହିତ୍ୟ ବହିରେ ଯେଉଁ ଗଳ୍ପ କାଠ ରହିଛି, କାଠ ବିଷୟଟି ବା ଯେଉଁ ଗଳ୍ପ ରହିଛି ତାର ପ୍ରଶ୍ନ ଉତ୍ତର। ତ ଚାଲ 7 ନମ୍ବର ଦେଖିବା ଆମେ। ତ ପିଲା, 7 ନମ୍ବର ପ୍ରଶ୍ନ ତୁମର ଅଛି, କାଠୁରିଆ ଘର କେଉଁଠି? ଉତ୍ତର ଲେଖିବ, କାଠୁରିଆ ଘର ମୟୂରଭଞ୍ଜର ବେତନଟି ପାଖରେ। ତାପରେ ତୁମର 8 ନମ୍ବର ପ୍ରଶ୍ନ ଅଛି, କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ? ଉତ୍ତର ଲେଖିବ, କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ ସଡ଼ପ କାମ କରିବେ, ଅନ୍ୟର ଚାଷ କରିବେ। ତାପରେ 9 ନମ୍ବର କହିଛି, କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କ'ଣ ଦେଖିବାକୁ ଲାଗିଲେ? ଉତ୍ତର ଲେଖିବ, କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ ତା କାଠ କଟା ଚାତୁରୀ ଦେଖିବାକୁ ଲାଗିଲେ। ତାପରେ ତୁମ 10 ନମ୍ବର ପ୍ରଶ୍ନ ଅଛି, କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି? ଉତ୍ତର ଲେଖିବ, ପୋଖତ ସମାଲୋଚକ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି। ତାପରେ 11 ନମ୍ବର ପ୍ରଶ୍ନ, କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି କ'ଣ ବାହାର କରିଦେଉଥିଲା? ଉତ୍ତର ଲେଖିବ, କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଛିନ୍ନ କରି ମଞ୍ଜ ବାହାର କରିଦେଉଥିଲା। ତାପରେ ପୁରା ତୁମ 12 ନମ୍ବର ପ୍ରଶ୍ନ ଅଛି, କେତେ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା? ଉତ୍ତର ଲେଖିବ, ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା। 13 ନମ୍ବର, କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? ତ କାଠୁରିଆଠୁ କାମ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ। ତାପରେ 14 ନମ୍ବର ପ୍ରଶ୍ନ ତୁମର ଅଛି କି, ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠରେ କ'ଣ କହିଲେ? ଉତ୍ତର ଲେଖିବ, ଚିରା କାଠ ଗୁଡ଼ିକ ଛୋଟ ଥିବା ସତ୍ତ୍ୱେ ଲେଖକ କାଠରେ କହିଲେ ଯେ ଏଗୁଡ଼ାକ ପତଳା କରି ଦେବୁ। ତାପରେ 15 ନମ୍ବର, ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରିଥାଏ? ଉତ୍ତର ଲେଖିବ, ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ ଏଁ ଶବ୍ଦ ବାହାରିଥାଏ। 16 ନମ୍ବର ପ୍ରଶ୍ନ ପିଲା ତୁମର ଅଛି, କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? ଉତ୍ତର ଲେଖିବ, କୁରାଢ଼ୀଟି 2 କିଲୋ ଲୁହାରେ ତିଆରି ହୋଇଥିଲା। ତାପରେ 17 ନମ୍ବର, ଲେଖକ ଦେଖିଲେ କାଠୁରିର କ'ଣ ଏକାଠି ଲାଗିଯାଇଛି? ଉତ୍ତର ଲେଖିବ, ଲେଖକ ଦେଖିଲେ କାଠୁରିର ପେଟ ପିଠି ଏକାଠି ଲାଗିଯାଇଛି। 18 ନମ୍ବର, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ଉତ୍ତର ଲେଖିବ, କାଠୁରିଆ ସକାଳୁ ଖାଲି ତୋରାଣୀ କଂସାଏ ପିଇ ଆସିଥିଲା। 19 ନମ୍ବର, ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବା ଘର ଭିତରକୁ ଗଲେ? ଉତ୍ତର ଲେଖିବ, ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ ମୁଢ଼ି ଆଉ ମାଉଁସ ଖାଇବା ଘର ଭିତରକୁ ଗଲେ। 20 ନମ୍ବର କହିଛି, ଚାକର ପିଲାଟିର ନାମ କ'ଣ? ଉତ୍ତର ଲେଖିବ, ଚାକର ପିଲାର ନାଁ ଚୈତନ। 21 ନମ୍ବର ପିଲା ପ୍ରଶ୍ନ ରହିଛି, କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଥିଲେ? ଉତ୍ତର ଲେଖିବ, କୁକୁର ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଥିଲେ। ତାପରେ 22 ନମ୍ବର, କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଲେ ଲେଖକ ତାକୁ କେତେ ପଇସା ମାଗିଲେ? ଉତ୍ତର ଲେଖିବ, କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ ଲେଖକ ତାକୁ 4 ଅଣା ପଇସା ମାଗିଲେ। 23 ନମ୍ବର, ଲେଖକ କେଉଁ ପଦ୍ୟ କଥା କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? ଉତ୍ତର ଲେଖିବ, ତୁ ନ ଆସିବୁ ନ ଆସିବୁ କି ବିଶ୍ୱାସ। ତୁ ଆସିବୁ ନ ଆସିବୁ କି ବିଶ୍ୱାସ। ଏହି ପଦ୍ୟ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା। 24 ନମ୍ବର ପ୍ରଶ୍ନ, କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଥିଲେ? ଉତ୍ତର ଲେଖିବ, କାଠୁରିଆ ଲେଖକଙ୍କ ପ୍ରତି ଖାଲି ସ୍ୱାର୍ଥ ଓ ପ୍ରତାରଣା ଭାବ ରଖିଥିବା କଥା ଲେଖକ କହିଛନ୍ତି। ତାପରେ 25 ନମ୍ବର, କାହା ହାତରେ ନୋଟ୍ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ? ଉତ୍ତର ଲେଖିବ, ଚୈତନ୍ୟ ହାତରେ ନୋଟ୍ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ। ତ ପିଲାମାନେ, ଆମେ ଆଲୋଚନା କରିଥିଲେ ତୁମ ଦଶମ ଶ୍ରେଣୀର ସାହିତ୍ୟ ବହିରେ ଯେଉଁ ଗଳ୍ପ ରହିଛି କାଠ, ତା'ର ପ୍ରଶ୍ନ ଉତ୍ତର। ସମସ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ଅଧିକରୁ ଅଧିକ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କର। ତ ଆମେ ସମସ୍ତ ପ୍ରଶ୍ନ ଉତ୍ତର ଏଥିରେ ଆମେ 1 ନମ୍ବରରୁ 25 ନମ୍ବର ଯାଏଁ ଯେଉଁ ପ୍ରଶ୍ନ ଥିଲା ସବୁ ଆଲୋଚନା କଲେ, ଏବଂ ଆଉ ସବୁ ମଧ୍ୟ ତୁମର ପ୍ରଶ୍ନ ଉତ୍ତର ଆଲୋଚନା ହେଇଛି, ତାକୁ ମଧ୍ୟ ପ୍ଲେ ଲିଷ୍ଟରେ ଯାଇ ଦେଖିନିଅ। ସବୁ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଛୁ। ପ୍ରତ୍ୟେକଟି ବିଷୟର ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓ ଏଇ ଚ୍ୟାନେଲରେ ଆମର ଆଲୋଚନା କରାହେଉଛି।